କ'ଣ ସୋନମ ୱାଙ୍ଗଚୁକ୍ ଆମ ଦେଶ ପାଇଁ, ଆମ ଛାତ୍ରଛାତ୍ରୀ ଅନଶନରେ ବସିଛନ୍ତି ନା ତାଙ୍କର ଉଦ୍ଦେଶ୍ୟ ଆଉ କ'ଣ? ଆଜି ଭାଷଣର ପାଠଶାଳାରେ ସୋନମ ୱାଙ୍ଗଚୁକ୍ ବିଷୟରେ କିଛି କହିବା। ଭାଇ, ଯିଏ 1990 ମସିହା ହିନ୍ଦୁମାନଙ୍କର ନରସଂହାରରେ ଏ ବିଷୟରେ ଆଜି ପର୍ଯ୍ୟନ୍ତ ପଦେ ହେଲେ କହିନାହାନ୍ତି, ସେ ଲୋକ ଆଜି ଆମମାନଙ୍କୁ ନ୍ୟାୟ ଦେବା ପାଇଁ ବସିଛନ୍ତି। ଯିଏ ପେହେଲଗ୍ରାମରେ 28 ଜଣ ହିନ୍ଦୁମାନଙ୍କୁ ଧରମ ପଚାରି ପଚାରି ମାରିଦେଲେ, ତାଙ୍କ ବିଷୟରେ କିଛି କହିଲେ ନାହିଁ, ଆଉ ପାକିସ୍ତାନ ଯାଇ ଖୁସି ମନେଇଲେ। ଏ ହେଉଛି ତମର ଦେଶଭକ୍ତ। Hi friends, I'm here in Islamabad attending the climate change conference Breathe Pakistan, organized by Dawn Media in Pakistan. ଯେତେବେଳେ ବାଂଲାଦେଶରେ ରେ ଦୀପୁ ଦାସକୁ ନିର୍ମମ ଭାବରେ ଜଳାଇ ଦେଲେ, ସେତେବେଳେ କୁଆଡ଼େ ଯାଇଥିଲେ? କାହିଁ ଗୋଟେ ପଦ ତ ତାଙ୍କ ବିଷୟରେ କହିଲ ନାହିଁ। ଆଉ ସେ ସମୟରେ ବାଂଲାଦେଶର ମୁଖ୍ୟମନ୍ତ୍ରୀ ମହମ୍ମଦ ୟୁନୁସ୍ ତାଙ୍କ ସହ କୋଳାକୋଳି ହେଉଥିଲେ। ତମକୁ ଟିକେ ଲଜ୍ଜା ଲାଗିବା କଥା, ସୋନମ ୱାଙ୍ଗଚୁକ୍ କଥା। ଭାଇ, ଏଇ ଲୋକ ନିଜ ଗାଁ ଲଦାଖରେ ସରକାରୀ ଜମିରେ ପ୍ରାଇଭେଟ ସ୍କୁଲ ବନେଇକି ଛୁଆମାନଙ୍କୁ ଶୋଷୁଥିଲା, ଆଉ ମିଛ ସାର୍ଟିଫିକେଟ ମାଧ୍ୟମରେ ଦେଉଥିଲା। ମୋଦିଜୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଦ ତଳର କୁକୁର ଥିଲା। ସେତେବେଳେ ସବୁ ଠିକ ଥିଲା। ସେତେବେଳେ ମୋଦିଜୀ ସରକାର ଉଧାର ଟଙ୍କା 3700 କୋଟି ଟଙ୍କା ମାଗିଲେ। ସିଏ ହେଇଗଲେ ସବୁଠାରୁ ଖରାପ। ଏଇଭଳି ବିଶ୍ୱାସଘାତକ, ଦେଶ ପାଇଁ କଳଙ୍କ। ଭାଇମାନେ, ଆଉ କ'ଣ କାହିଁକି ମୋତେ କହିବାକୁ ଲଜ୍ଜା ଲାଗୁଛି ଏଇ ଲୋକ ବିଷୟରେ କହିବାକୁ। ଆମର ଦେବତା ରାମଙ୍କୁ ବି ଅଭଦ୍ର କଥାରେ କହିଲେ। से राम निकले जो सीता को रावण से छुड़ा के लाए, मगर घर नहीं ले गए, भरी बाजार में बिकने के लिए रख ବାହାରୁ ଦେଶରୁ ପଇସା ଆଣି ଲଦାଖରେ ବିସ୍ଫୋରଣ କରାଇଲା, ସେଥିରେ ଚାରି ଜଣ ମରିଗଲେ। ପଦେ ହେଲେ ବି ଇଏ କହିଲେ ନାହିଁ, ଯେମିତି ଫେବିକୁଇକ୍ ତାର ମୁହଁରେ ଲାଗିଯାଇଛି। ଭାଇ, ଏଇଭଳି ଲୋକଙ୍କ ସାଥିରେ ଦେବା, ଯିଏ ବାହାର ଦେଶରୁ ପଇସା ଆଣି ଭାରତକୁ ନେପାଳ, ପାକିସ୍ତାନ, ବାଂଲାଦେଶ କରିବା ପାଇଁ ତାର ଏ ଷଡ଼ଯନ୍ତ୍ର ଦେଶ କେବେ ସଫଳ ହେବ ନାହିଁ। ଭାଇ, ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କର ଯେ ଏଭଳି ଲୋକଙ୍କ କଥାରେ କିଏ ପଡ଼ିବେ ନାହିଁ। ଭାରତ ମାତା କି ଜୟ! ବନ୍ଦେ ମାତରମ୍! ଜୟ ଶ୍ରୀରାମ!